ପ୍ରବୃତ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜାତୟ, ନିବୃତ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ ପୃଥକ। ଯେତେବେଳେ ମାଙ୍କ ନିକଟରେ, ମାଙ୍କର ଚକ୍ର ଉପରେ, ଅର୍ଥାତ୍ ଯେଉଁ କଥା କୁହାଯାଇଛି, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଭୈରବୀ ଯନ୍ତ୍ର ଉପରେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି। ସେଇ ପ୍ରବୃତ ଭୈରବୀ ଚକ୍ରେ, ଭୈରବୀ ଚକ୍ରେ ଉପରେ ମହାପ୍ରଭୁ ଯେତେବେଳେ ବିରାଜମାନ କରୁଛନ୍ତି, ସବୁ ବର୍ଣ୍ଣର ଲୋକମାନେ ବ୍ରାହ୍ମଣ ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ନୀଳ ଶୈଳ ବା ନୀଳ କନ୍ଦର ଉପରୁ ଅନ୍ୟ କୌଣସି କ୍ଷେତ୍ରକୁ ଆମେ ଯାଉଛୁ, ଯେହେତୁ ଭୈରବୀ ଚକ୍ର ଉପରେ ଜଗନ୍ନାଥ ସେଠି ବିରାଜମାନ କରିନାହାନ୍ତି, ସର୍ବେ ବର୍ଣ୍ଣା ପୃଥକ ପୃଥକ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବିଭିନ୍ନ ଭାବନା ଆସିଗଲା। କିନ୍ତୁ ଶ୍ରୀମନ୍ଦିରରେ ପଶିଗଲେ ଆଚାଣ୍ଡଳ ବ୍ରାହ୍ମଣ। ଏମିତି ଏକ କଥା କୁହାଯାଇଛି ମହାପ୍ରସାଦଙ୍କ ବିଷୟରେ, ଯଦି ଶ୍ୱାନ ବା କୁକୁର ମୁଖରୁ ନିର୍ମାଲ୍ୟ କେତେବେଳେ ଗଳି ପଡ଼ିବ, ବ୍ରାହ୍ମଣ ଯାଇ ତାକୁ ମଧ୍ୟ ଗ୍ରହଣ କରିବ। ଜଗନ୍ନାଥଙ୍କର ମହିମା, ଭଗବତୀଙ୍କର ମହିମା।